ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ କିରଣ, ଆଉ ୱେଲକମ୍ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି କିରଣ ଲଭ୍ ପ୍ଲାନେଟ୍ରେ। ତ ଆଜି ଏବେ ଆକ୍ଚୁଆଲି ଆଜି ଭିଡ଼ିଓର ଖାସିୟତ ରହୁଛି, ମୋ ଭଉଣୀର ବାହାଘର ଫାଇନାଲ୍ ହେଇଯାଇଛି। ତ ତା'ର ମ୍ୟାରେଜ୍ ଏନ୍ଗେଜମେଣ୍ଟ ସବୁ ରହୁଛି, ତ ମ୍ୟାରେଜ୍ ପାଇଁ ତ ବହୁତ ସାରା ସପିଂ ବଗେରା କରିବାକୁ ପଡ଼ିବ। ଛୁଞ୍ଚିଠୁ ସୂତାଠୁ ନେଇକି ଆରମ୍ଭ କରିକି ଫଟୋ, ମାନେ ବହୁତ ବଡ଼ ବଡ଼ ଜିନିଷ କରିବା ପାଇଁ ପଡ଼ିବ। ତ ଏବେଠୁ ଆମେ ଷ୍ଟାର୍ଟିଂ ହେଇଯାଇଛି ଆମର ସପିଂ, ତ ମାର୍କେଟିଂ ଚାଲିଛି। ଏବେ ମୁଁ ପାର୍ଟ ପାର୍ଟ କରିକି ଭିଡ଼ିଓ ସେୟାର କରିବି, ନିଶ୍ଚିନ୍ତ ଦେଖିବେ ଆଉ କମେଣ୍ଟ କରିକି ଜଣାଇବେ ଭିଡ଼ିଓଟି କେମିତି ହେଇଛି ଆଉ କ'ଣ କ'ଣ ଚେଞ୍ଜେସ୍ ରହିଲେ ଭିଡ଼ିଓଟି ଅଧିକ ଭଲ ଲାଗିବ। ତ ଲେଟ୍ସ ଗୋ। କିଣାପଟା ଚାଲିଛି, ସମସ୍ତେ ବ୍ୟସ୍ତ କିଣାରେ ମାର୍କେଟ। କିଣାକିଣି ଚାଲିଛି, ସବୁ କିଣାକିଣିରେ ସବୁ ବ୍ୟସ୍ତ। ଅଲରେଡି ଆମର ଏତେ କିଣା ସରିଲା, ନହେଲେ ଛୁଆ ଚୁଡ଼ିର ଭାଙ୍ଗିଯିବ ନା? ସେ କହୁଛି ଚୁଡ଼ି ବାଲାକୁ ଆମେ ଡବା ନଦୀ ଆଣି ଏମିତି ଲଗେଇବେ ଭାଙ୍ଗି ଭାଙ୍ଗି ଯିବ କଣ ହଉଛି ରେଡ୍ କଲର୍ ଆଉ ସେଇଟା ସେଇଟା ଦେଇଛନ୍ତି କି ସେଇ ଟଙ୍ଗି ଦେଇଛନ୍ତି ଥକା ହରା ହେଇକି ବସୁଛନ୍ତି। ଆମର ପେଟିକି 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 ଜିନିଷ ଗଲା ହଁ, ଆଉ ରହିଲା କିଣା ସରିଲା, ଏବେ ସପିଂ ଶେଷ ହେଇଟି। ଏତକ ସବୁ ଆମର ସପିଂ ହେଲା ଆଜି ପାଇଁ। ଏଇ ସମସ୍ତେ କୁହ ଆଜି କେମିତି କ'ଣ ଲାଗିଲା ସପିଂରେ? ଝାଡ଼ଟା କାଢି ଦେଇଛି କି? ହକି ପାଇଁ ସବୁ ରାସ୍ତାଘାଟ ସବୁ ପରିପୂର୍ଣ୍ଣ ପରିଷ୍କାର ହେଇଛି, ଲାଇଟ୍ ବାଇଟ୍ ଲାଗିଛି ନା? ଅଟୋ ଭାଇ ଆମେ ଯିବୁନୁ, ଆମର ଗାଡ଼ି ଆସୁଛି। ଏଇ ତମେ ଆଜି ଠିକ୍ ଅଛ? କେମିତି ଲାଗୁଛି କୁହ? ଏତକ ସବୁ ଆଣିଛୁ ମାତ୍ର, ଆହୁରି ଟାଇମ୍ ଆହୁରି କିଣିବାର ଅଛି। ଦେଖନ୍ତୁ ଟାଇମ୍ ହେଇଗଲାଣି, ଆଉ ପୁଣି ଆସିବୁ ଆମେ। ଚାଲ
ପଛରେ ପଛରେ ରଖ, ପଛଟା ଖୋଲ। ହଁ ହଁ ଏଇଟା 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 କେତେ ଭାରି ରହିଯାଉଛି ତ, ତୁ ଅକାଡ଼ ଅକାଡ଼ ଜାଗା ହବ ନା ନାଇଁ ଦେଖ। ଆମେ ଏବେ ପାଖ ହେଉଛି ଯିବାର, ଆମେ ଛିଡ଼ା ହେଇକି ଯିବା ଏବେ ଘରକୁ। ମୋ ବସ୍ଟା ପଳେଇଲା, ଏଇ ମାମି ପସ ଗାଡ଼ିଟା ଆଜି ଆମେ ଟ୍ରାକ୍ଟର ବନେଇଦେଲୁ ହେଲା। ହଉ